ନମସ୍କାର ଦର୍ଶକ ବନ୍ଧୁ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆପଣମାନେ ଅନେକ ଥର ନକଲି ନୋଟ୍ ଧରା ପଡ଼ିଥିବାର ନିଶ୍ଚିତ ଭାବରେ ଦେଖିଥିବେ କାହା ପାଖରୁ ମଧ୍ୟ ନିଶ୍ଚୟ ଶୁଣିଥିବେ କିମ୍ବା ଟିଭି ମାଧ୍ୟମରେ ସମାଚାର ମାଧ୍ୟମରେ ଜାଣିବାକୁ ମଧ୍ୟ ପାଇଥିବେ କିନ୍ତୁ ଆପଣମାନେ କ'ଣ କେବେ ନକଲି କଏନ୍ ବିଷୟରେ କିଛି ଶୁଣିଛନ୍ତି କି এই ছোট ছোট কয়েনকু নেই কয়েনশ কোটি জনে মহিলা রোজগার করে পিলে দর্শক বন্ধু আসন্তু এই ভিডিওরে আমি জাঁয়া নকলি কয়েন কিপর ভাবে তেয়ারি করা এবং এই নকলি কয়েনকু কয়েনে কিপর ভাবে চিহ্নিপার তেম দর্শক বন্ধু আপন মানে জাঁথ কি সবুঠ বড় নকলি কয়েন কোম্পানির না হেছি সার্টার কোম্পানি এই কয়েন কোম্পানি জনে মহিলা আই জন সাথী চলাউলে মাত্র তিন মাস ভিতরে নকলি কয়েন কু ব্যবহার করে এই তিন জন তিন কোটি টঙ্া ইনকম করে পারিলে আজ্ঞা হ আপন মানে হুয়ে কথা কশ্বাস করে পে না মানে যে কয়েন বা পয়সা রকম ତାହା ନକଲି କିମ୍ବା ଅସଲି ଅଟେ ଏମିତି ବହୁତ ଲୋକ ଅଛନ୍ତି କେବଳ କଏନ୍ ପଇସାରୁ ହିଁ ବହୁତ ବଡ଼ ହୋଇଛନ୍ତି ଥରେ ଫରିଦାବାଦ ପୋଲିସ ଏକଥାକୁ ନେଇ ତଦନ୍ତ କରିଲା ଆଉ ଏହି ତଦନ୍ତ ଦ୍ୱାରା ଜଣାପଡ଼ିଥିଲା କି ଗୋଟିଏ ଗାଡ଼ି ଟୋଲା ଗେଟ୍ ପାଖକୁ ଆସି କଏନ୍ ସପ୍ଲାଏ କରୁଛି ଏକଥା ଶୁଣି ପୋଲିସ ସବୁ ସ୍ଥାନରେ ଚେକ୍ କରିବାକୁ ଲାଗିଗଲା ତେବେ ଗୋଟିଏ ଗାଡ଼ିକୁ ଅଟକେଇକି ଦେଖାଗଲା ଯେ ଯେପରି ଲାଗୁଥିଲା ଏହା ଏକ ଫ୍ୟାମିଲି ଟ୍ରିପ୍ରେ ଯାଉଛି ହେଲେ କିଛି ସମୟ ଚେକ୍ କରିବା ପରେ ଜଣାପଡ଼ି ଏହି ଗାଡ଼ିରେ ଅନେକ ଗୁଡ଼ିଏ କଏନ୍ ରହିଛି ଏଥିସବୁ କଏନ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ସେ ଗାଡ଼ିରୁ ପୋଲିସକୁ ଦୁଇ ଦଶମିକ ପଚାଶ ଲକ୍ଷ କଏନ୍ ମିଳିଥିଲା ତେବେ ପୋଲିସ ପଚରାଉଚରା ଆରମ୍ଭ କରିଦେଲା ତେବେ ଆସନ୍ତୁ ଜାଣିବା ସେହି ମହିଳା ଜଣକ କମ୍ପାନୀରେ ନକଲି କଏନ୍ କିପରି ଭାବରେ ତିଆରି କରୁଥିଲେ ଆଉ ତିଆରି କରିସାରିବା ପରେ ଏହି କଏନ୍କୁ ନେଇ ସେ କ'ଣ କରୁଥିଲେ ତିଆରି ସରିବା ପରେ ସେହି ମହିଳା ଜଣକ ନିଜ ସାଥୀମାନଙ୍କ ମଧ୍ୟରେ ଏହି କଏନ୍କୁ ବାଣ୍ଟି ଦେଉଥିଲେ ନକଲି ନୋଟ୍ ତିଆରି କରିବା ଅପରାଧ ଅଟେ ହେଲେ ମହିଳା ଜଣକ ଖୁଲମ୍ ଖୁଲା ଏହି ନକଲି କଏନ୍ ପଇସାର ବ୍ୟବହାର କରୁଥିଲେ ଟୋଲ୍ନା ଗେଟ୍ରେ ନେଇ ଏହି କଏନ୍ ପଇସାକୁ ଦେଉଥିଲେ ପୋଲିସ କିଛି ବି ଏ ସମ୍ପର୍କରେ ଜାଣିପାରୁନଥିଲେ ଏହି ମହିଳା ଜଣକ ନକଲି କଏନ୍ ପଇସା ଦେଉଛନ୍ତି ବୋଲି କାରଣ ଟୋଲନାକ୍ ଗେଟ୍ରେ କଏନ୍ ପଇସା ଆବଶ୍ୟକ ପଡ଼ିଥାଏ ତେବେ କିଛି ଦିନ ପରେ ଏହି ମହିଳା ଜଣକ ନକଲି କଏନ୍ ଦେବା ସହିତ ନକଲି ନୋଟ୍ ମଧ୍ୟ ଦେବା ଆରମ୍ଭ କରିଥିଲେ ଏହି ପଇସା ଟୋଲନାକ୍ ଗେଟ୍ରେ ଦେବା ଦ୍ୱାରା ମହିଳାଙ୍କୁ କମିଶନ୍ ମଧ୍ୟ ମିଳୁଥିଲା ସେହି ମହିଳା ଜଣକ ପ୍ରତ୍ୟେକ ଦିନ ବ୍ୟାଗ୍ରେ କଏନ୍ ପଇସା ଭରି ଟୋଲନା ଗେଟ୍କୁ ଯାଉଥିଲେ ପୋଲିସ ଏକଥା ଜାଣି ମହିଳାଙ୍କୁ ଧରି ପଚରା ଉଚରା କରିବାରୁ ସେ ମହିଳା ଜଣକ କହିଲେ ଯେ ମୁଁ ମୋର

ଏହା ଭିତରେ ଇନକମ୍ କରିସାରିଛନ୍ତି ଏହି ଘଟଣା ପୂର୍ବରୁ ଉଦୟପୁରଠାରେ ନକଲି କଏନ୍ କମ୍ପାନୀ ମଧ୍ୟ ପୋଲିସ ହାତରେ ଧରାପଡ଼ିଥିଲା ସେଠାରେ ବାର ଟନରେ ମେସିନ୍ ଲାଗିଥିଲା ଏହି କମ୍ପାନୀ ପାଖାପାଖି ଏଗାର ମାସ ପର୍ଯ୍ୟନ୍ତ ଚାଲିଥିଲା ଆଉ ଏଗାର ମାସ ଭିତରେ ବାର ଟନ କଏନ୍କୁ ବିକ୍ରି କରି ପାଞ୍ଚ କୋଟି ଟଙ୍କା ଇନକମ୍ କରିଥିଲା এই নকলী কম্পানীক ললিত সুনি নামক জনে ব্যক্তি খুলিছিলে দুই হাজাৰ ষোল্ল মচহ জুলাই মাছৰে পাঁচ গোটেই স্থানে নকলি কয়ন কম্পানী খুলিছিলে তৰ দুইজি টে শিৱলা সুনি সৌৰভ জেন তে নকলি কয়ন টোলনা গেট্ৰে পাছ কৰোতে মাৰ্কেটে বুটে আপোনাৰ এবাৰ নিশ্চিত ভাৱে ভাবুবে গোটেই কইন তিয়াৰী কৰিবলৈ কেতিয়াবা খৰ্চ কৰিবকু হৈ ସମୁଦାୟ ପଚାଶ ପଇସା ଖର୍ଚ୍ଚ କରି ଚାରି ଦଶମିକ ପଚାଶ ଟଙ୍କାରେ ସେମାନେ ବିକ୍ରି କରୁଥିଲେ ଆଗରୁ ଆଗରୁ ଏପରି ଅଧିକ ପ୍ରଫିଟ୍ କମ୍ପାନୀ କେବେ ବି ଦେଖିନଥିବେ ହେଲେ ଆପଣ କେମିତି ଜାଣିବେ এয়া নকলি কয় না অচলী কয়ন অচলী কয়নৰে দৰ্শক বন্ধু ৰূপিজৰ চাইন ৰৈ হেলে নকলি কয়নৰে ৰূপিজৰ কোনো চাইন নাথাকে কেৱল দশ বুলি লেখা যায় নকলি দশ টকাৰ মাজৰে দশ লেখাই থাকে হেলে অচলিৰে টিকি তলকু এতিয়া লেখা যায় যেপৰকি ষ্টক এেঞ্জৰে মাজিৰে আছিলে আমি অচলী কয়নৰে দশটি গাৰ পি থাকে অচলী কয়নৰে দুই পটৰে ভাৰত আৰু ইণ্ডিয়া লেখা যায় হেলে নকল কয়ন্ৰে গোটেই পটৰে ভাৰত আৰু ইণ্ডিয়া লেখা যায় সৈতে হৰেঞ্জেটেল লাইন থাকে যেবাৰ নোটবন্দী হৈ সেইবাৰ ভাৰতৰে অনেক স্থানে এই নকৰি কয়ন বা নোট কম্পানীগুড়িক বছিগলা আৰু সেইবাৰ অনেক লোক এই নকৰি কয়ন বিজনেছ আম্ভ কৰি দিম এতিয়া ক্ষতি কম লাভ অধিক অটে ବର୍ତ୍ତମାନ ସମୟରେ ଲୋକମାନେ ପାଞ୍ଚ ଟଙ୍କା କଏନ୍କୁ ଅଧିକ ଗୁରୁତ୍ୱ ଦେଉନାହାନ୍ତି ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ବସ୍ କିମ୍ବା ଅଟୋରେ ଆପଣମାନେ ପାଞ୍ଚ ଟଙ୍କା କିମ୍ବା ଦଶ ଟଙ୍କା ବାହାର କରି ସେମାନଙ୍କୁ ଦେଇଥାନ୍ତି ସେଥିପାଇଁ ଦର୍ଶକ ବନ୍ଧୁ ଆପଣମାନେ ଛୋଟ ହେଉ କିମ୍ବା ବଡ଼ ହେଉ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ନକଲି କଏନ୍ ପଇସା ବ୍ୟବହାର କରନ୍ତୁ ନାହିଁ ପଇସା ବ୍ୟବହାର କରିବା ପୂର୍ବରୁ ଏହା ପ୍ରକୃତରେ ଅସଲି ନା ନକଲି ତାକୁ ଚିହ୍ନି ନିଅନ୍ତୁ ତାପରେ ବ୍ୟବହାର କରନ୍ତୁ কাৰণ নকলি পইচা ব্যৱহাৰ কৰিব আইনগত অপৰাধ অটে দৰ্শক বন্ধু আশা কৰোঁ ভিডিঅ'টি আপোনাক নিশ্চয় ভাল লাগি থাকে যেতিবলে কইন ব্যৱহাৰ কৰিব নিশ্চিত ভাৱে পৰখি নেবে যে এয়া অচলীয় অটে না নকৰি অটে ধন্যবাদ ঘৰে টেনচন বাৰেবি পুৰ চাকিৰিও ঝিউর বাহরপায়ে হো ঘরে অশান্তি অশাটি মুখে ঋণর বোঝ কোর্ট কচে মামলা আমি জমা বিবাদ এই সবু ভিতরে আপনার ঘাঁটি হচ্ছেন না এইসব টেনশন রু মুবার রাস্তা খোঁজা চাপস্যার সমাধান কেবে এবং কিপর হব ভাগ্য ভাগ্যচক্র আপনার সমস্ত প্রশ্নর উত্তর পাই পাইপারে ভাগ্য ভাগ্যচক্র প্রতীতি মঙ্গলবার